ଆଜିର ପ୍ରସଙ୍ଗଟା ହେଉଛି ପେଟ୍ରୋଲ ଟାଙ୍କି ଆଉ ପ୍ଲାଷ୍ଟିକ୍ ବୋତଲକୁ ନେଇକିରି। ବିଜେପି ସରକାର ତ ଗୋଟେ ବଢ଼ିଆ ନ୍ୟାୟ କରିଦେଲେ ଯେ ଏବେ କ'ଣ ନା ପ୍ଲାଷ୍ଟିକ୍ ବୋତଲ ନେଲେ ଆଉ ଟାଙ୍କିରେ ତେଲ ଦିଆଯିବନି। ଯଦି ଆପଣମାନେ କାଚ ବୋତଲ କି ଲୁହାର କିଛି ଜାର ଫାର ନେଇକିରି ଯିବେ, ତାହେଲେ ଆପଣଙ୍କୁ ମିଳିବ କ'ଣ ନା ପେଟ୍ରୋଲ। ଆଚ୍ଛା, ଯଦି ଆମେ ରାସ୍ତାରେ ଯାଉଛେ, ପେଟ୍ରୋଲ ଟାଙ୍କିଟି ପାଖାପାଖି 2 କିଲୋମିଟର ଦୂରରେ ଅଛି, ଆମ ପାଖରେ ତ କିଛି ନାହିଁ, ଆମେ ତ ଲୁହା ଜାର ନେଇନେ, କାଚ ବୋତଲ ତ ଆଜିକାଲି ସାଧାରଣତଃ ମିଳୁନି କେଉଁଠି, ତାହେଲେ ଆମେ କ'ଣ 2 କିଲୋମିଟର ଗାଡ଼ିଟା ଗଡ଼େଇ ଗଡ଼େଇକିରି ଯିବା ନା ତାକୁ କିଛି ବଡ଼ ଗାଡ଼ି ଦିହରେ ପୁଣି ଟେକିବା, ତାକୁ ନେଇକି ଯାଇ ପେଟ୍ରୋଲ ଟାଙ୍କିରେ ପହଞ୍ଚିବା, ସେଠୁ ତେଲ ପକାଇଲା ପରେ ଆମେ ଗାଡ଼ି ଚଲେଇବା? ସିଏ ତାଙ୍କର କହିଥିଲେ, ତାଙ୍କର କାର୍ ଅଛି ନା, ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ସେ ଯେଉଁ ଜନସାଧାରଣ ମାନେ ଯେଉଁମାନେ ବାଇକ୍ରେ ଯାଉଛନ୍ତି, ସେମାନଙ୍କର ଯେଉଁ ଅସୁବିଧା ଗୁଡ଼ିକ ହେଉଛି, ତାର କ'ଣ ସୁବିଧା କରିବେ ନା ଖାଲି ଅସୁବିଧା ଉପରେ ଅସୁବିଧା ଗୁଡ଼ିକ ସୃଷ୍ଟି କରି ଚାଲିଥିବେ? ମୁଁ ଜାଣିଛି ମୋ କଥାଟା କିଛି ଲୋକଙ୍କୁ ବାଧିପାରେ, କିନ୍ତୁ ଯେଉଁମାନେ ହଇରାଣ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋ ସପକ୍ଷରେ ବାହାରିବେ। ନା ପୁଣି ଥରେ ସୁନଗାଡ଼ି ଧରିକି ସବୁ ଯିବା? ଆଉ ଗାଡ଼ିର ଆବଶ୍ୟକ ପଡ଼ିବନି, ତେଲର ଆବଶ୍ୟକ ପଡ଼ିବନି କି ଆଉ ସେ ବ୍ୟବସ୍ଥା ହେଇନି ତ କିଛି? ଆଚ୍ଛା, କେଉଁମାନେ ସବୁ କାଚ ବୋତଲରେ ଆଉ ଲୁହାର ଜାର୍ରେ ସବୁ ଆଣିଲେଣି ପେଟ୍ରୋଲ, ଆଉ କେଉଁମାନେ ହଇରାଣ ହେଲେଣି? ଯଦି କେହି ବି ମୋ ଭିଡ଼ିଓଟି ଦେଖୁଥାନ୍ତି, ସେୟାର କରନ୍ତୁ ନ କରନ୍ତୁ, ଗୋଟେ ଲାଇକ୍ କଲେ ମୁଁ ଜାଣିପାରିବି ଯେ ପ୍ରକୃତରେ ଆପଣମାନେ ବି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏବେ କହିବା ମାନେ ସରକାରଙ୍କ ଦୋଷ ନାହିଁ ଏଥିରେ। ସରକାର କ'ଣ କଲେ? କିଛି ମଣିଷଙ୍କର ହେଉଛି ଏ ଦୋଷ। ସରକାର ସରକାର ବୋଲି ତ କିଛି ନାହିଁ ନା। ଆମେ ଯାହାକୁ ଛିଡ଼ା କରେଇଛେ, ସିଏ ଆମ ପାଇଁ କିଛି କରିବାର କଥା। ତେଣୁ ମୁଁ କୌଣସି ସରକାରୀ ବିରୋଧୀ ହେଇକିରି ଏଠି କହୁନି। ଯେଉଁ ଲୋକଟି ଏଇ ଆଇନଟିକୁ ଆଣିଛି, ସିଏ ଥରେ ଚିନ୍ତା କରିଥିଲେ କି ଯେ ନାଇଁ, ଏଇ ଆଇନ ଆଣିବା ଦ୍ୱାରା ଜନସାଧାରଣଙ୍କର କେତେ ଅସୁବିଧା ହେବ? ତାଙ୍କର ଘରେ ବି ବିଭିନ୍ନ ପ୍ରକାରର ସବୁ ମାନେ କ'ଣ କହନ୍ତି, ଚପରାଶିଠୁ ଆରମ୍ଭ କରିକିରି ତାଙ୍କର ରୋଷେଇଆ ପର୍ଯ୍ୟନ୍ତ ଲୋକ ଥିବେ। ସେମାନେ ତ ଆଉ କାର୍ ଧରିକି ଯାଉନଥିବେ। ଯଦି ଏଇଭଳିଆ ଅସୁବିଧା ସେମାନଙ୍କର ହୁଏ? ସବୁଆଡ଼ୁ ଚିନ୍ତା କରି କୌଣସି ଡିସିସନ୍ ନେବାର କଥା। ଖାଲି ଆମେ ସରକାରରେ ଅଛୁ ବା କିଏ ବି ସରକାରରେ ଅଛନ୍ତି, ଯାହା ଆମ ମନକୁ ଆସିଲା ଆମେ ସେଇଟା କରିଦେବୁ, ଏଇଟା କି ପ୍ରକାରର କଥା? ତେଣୁ